କୁଳିଅଣା ସ୍ଥିତ ଏକଲବ୍ୟ ସ୍କୁଲକୁ ଉଦ୍ଘାଟନ ସମୟରେ ରାଷ୍ଟ୍ରପତି ଯେଉଁ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ, ସେ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ତାଙ୍କ ସହିତ କ'ଣ କଥା ହେଲେ ଏବଂ କେଉଁ ବାବଦରେ ସିଏ ମଧ୍ୟ ରାଷ୍ଟ୍ରପତିଙ୍କୁ ଅତି ନିକଟରେ ଦେଖିକି ମଧ୍ୟ ଖୁସି ବ୍ୟକ୍ତ ହେଉଥିଲେ, ତାଙ୍କଠୁ ଆଲୋଚନା କରିବା। ଆପଣ କେଉଁ ସ୍କୁଲରୁ ଆସିଛନ୍ତି, ଆପଣଙ୍କ ନାଁଟା ଟିକେ? ମୋ ନାମ ହେଉଛି ସ୍ୱର୍ଣ୍ଣଲତା ବେହେରା, ମୁଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ବାଙ୍ଗରିପୋଷିରୁ ଆସିଅଛି। ଆପଣ ମ୍ୟାଡ଼ାମଙ୍କୁ ପୁରା ପାଖରେ ଦେଖିଲେ ମଧ୍ୟ ଆପଣଙ୍କ ସହିତ କ'ଣ କଥା ହେଉଥିଲେ, କ'ଣ କଥା ହେଲେ? ମ୍ୟାମ୍ ପଚାରିଲେ କି ଆଉ ତୁମେ ଏ ସ୍କୁଲର ପିଲା, ତ ଆମେ ତ ଏ ସ୍କୁଲର ନଥିଲୁ ନାଇଁ କହିଲୁ। ଆଉ କ'ଣ କଥା ହେଲେ? ସେତିକି। ଆପଣ ଆପଣଙ୍କ ନାଁ କ'ଣ, ଆପଣ କେଉଁ ସ୍କୁଲରୁ ଆସିଛନ୍ତି? ମୋ ନାଁ ଜଗସ୍ମିତା ନାୟକ, ଏମ୍ଆର୍ଏସ୍ ବାଙ୍ଗରିପୋଷିରୁ ଆସିଛି। କ'ଣ ମ୍ୟାଡ଼ାମ କହିଲେ ଆପଣଙ୍କ ଦେଖା ହେଲା ଅତି? ସେଇଟା ହିଁ ପଚାରିଲେ କି ଆପଣ ଏ ସ୍କୁଲର ଛୁଆ କି ନାହିଁ, ତା ଆମେ ନାଇଁ କହିଲୁ। ନାଇଁ କହିଲୁ। ଆଉ କ'ଣ ପଚାରୁଥିଲେ? ସେତିକି। ଆପଣ ଅତି ନିକଟରେ ମ୍ୟାଡ଼ାମଙ୍କୁ ଦେଖିଲେ, କେତେ ଖୁସି ଲାଗିଲା? କାରଣ ଆଜି ଦିନ ଭରି ଅପେକ୍ଷା କରିଥିଲେ ମ୍ୟାଡ଼ାମ ଆସିବେ ତାଙ୍କୁ ଦେଖା କରିବେ ବୋଲି, କେମିତିଆ ଲାଗିଲା? ବହୁତ ଖୁସି ଲାଗିଲା ମୋତେ। କ'ଣ ପଚାରିଲେ ମ୍ୟାଡ଼ାମ? ମ୍ୟାମ୍ ପଚାରିଲେ କି ତୁମେମାନେ ଏଇ ସ୍କୁଲର କି? ତାପରେ ଆମେ କହିଲୁ ନାହିଁ, ଆମ ସ୍କୁଲ ତ ଏମ୍ଆର୍ଏସ୍ ବାଙ୍ଗରିପୋଷି। ସେଇଟା। ଆପଣଙ୍କ ନାଁ କ'ଣ, ଆପଣ କେଉଁ ସ୍କୁଲରେ ପାଠ ପଢ଼ନ୍ତି? ନାଇଁ, ମୋ ନାଁ ଆଶିଷ କୁମାର ବେହେରା, ମୁଁ ଏକଲବ୍ୟ ବାଙ୍ଗରିପୋଷିରୁ ହିଁ ଆସିଛି। ମୁଁ TGT କମ୍ପ୍ୟୁଟର ସାଇନ୍ସ ପୋଷ୍ଟରେ ଅଛି। ଏଠି ମ୍ୟୁଜିକ୍ ଟିଚର ହିସାବରେ ଆସିଥିଲି ଏମାନଙ୍କ ସହିତ ନ୍ୟାସନାଲ ଏନ୍ଥେମ୍ ଗାଇବା ପାଇଁ, ଏବଂ ଆଜି ବହୁତ ଖୁସି। ମ୍ୟାଡ଼ାମ ଆପଣଙ୍କ ପାଖରେ ଆମେ ଦେଖୁଥିଲୁ, କଥା ହେଉଥିଲେ, କ'ଣ ମ୍ୟାଡ଼ାମ କହିଲେ ଆପଣ? ସେଇ ସମାନ କଥା ହିଁ, ଯେଉଁ ଛୁଆ କହିଲେ କି ଛୁଆମାନଙ୍କୁ ପଚାରିଲେ କି ଆଉ ତୁମେମାନେ ସ୍କୁଲର କି ଆଉ କେଉଁଠୁ ଆସିଛ ବୋଲି ପଚାରିଲେ, ବା ସେତିକି କଥା ପଚାରିଲେ। ଖୁସି ଲାଗିଲା, କାରଣ ମହାମହିମ ରାଷ୍ଟ୍ରପତି ଆଜି ଆପଣ ଅତି ନିକଟରୁ ମ୍ୟାଡ଼ାମଙ୍କୁ ଦେଖିଲେ, କଥା ହେଲେ, କେତେ ଖୁସି ଲାଗିଲା? ବହୁତ ଖୁସି ଲାଗିଲା, ଜୀବନର ଗୋଟେ ଅନନ୍ୟ ଅନୁଭୂତି ରହିଲା, ବହୁତ ଖୁସି ଲାଗିଲା। ପ୍ରତିକ୍ରିୟା ନେବି ଯେ ବିଦ୍ୟାଳୟର ଶିକ୍ଷକ ଅଛନ୍ତି, ସାର୍ ଅଧ୍ୟକ୍ଷ ଅଛନ୍ତି, ଯେ ଆଜି ରାଷ୍ଟ୍ରପତି ଅତି ନିକଟରେ ଆସିଲେ, ଆପଣଙ୍କ ସହିତ ଆଲୋଚନା କଲେ, ପିଲା ଛାତ୍ରଙ୍କ ସହିତ ମଧ୍ୟ ଆଲୋଚନା କଲେ, କେମିତିଆ ଲାଗିଲା ସାର୍ ଏ ଅନୁଭୂତି? ଅତ୍ୟନ୍ତ ଗର୍ବର ବିଷୟ, ମହାମହିମ ରାଷ୍ଟ୍ରପତି ଏତେ ବଡ଼ ପୋଜିସନ୍, ଭାରତ ପ୍ରଥମ ନାଗରିକ ହୋଇ ମଧ୍ୟ ଆମମାନଙ୍କ ସହିତ ମିଶି ପାରୁଛନ୍ତି, ଏହା ଏକ ବିରଳ କଥା ଆମ ପାଇଁ। ତେଣୁ ସେଥିପାଇଁ ମୁଁ ତାଙ୍କ ପାଖରେ ସତସତ ମୋ ମୁଣ୍ଡ ନେଇଯାଉଛି। ସେଭଳି ବ୍ୟକ୍ତିତ୍ୱ ଏ ପୃଥିବୀରେ ବିରଳ। ବାକି ଆପଣଙ୍କ ବିଦ୍ୟାଳୟରୁ କେତେ ପିଲା କ'ଣ ଆସିଥିଲେ? ଏବଂ ଆମ ବିଦ୍ୟାଳୟରୁ ଛାତ୍ରଛାତ୍ରୀ 35 ଜଣ ଆଉ 5 ଜଣ ଶିକ୍ଷକ ଆସିଥିଲେ ଏହି କାର୍ଯ୍ୟକ୍ରମ ଯୋଗଦେବା ପାଇଁ। ତେବେ ଏ ପ୍ରତିକ୍ରିୟା ଥିଲା ଯେ ବାଙ୍ଗିରିପୋଷି ଅଞ୍ଚଳର ଯେଉଁ ବିଦ୍ୟାଳୟ ରହିଛି ଏକଲବ୍ୟ ବିଦ୍ୟାଳୟ, ସେଠୁ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ ତାଙ୍କ ସହିତ ଅଧ୍ୟକ୍ଷ ମଧ୍ୟ ଆସିଥିଲେ, ସେ ସିଧାସଳଖ ଭାବେ ଅତି ନିକଟରୁ ରାଷ୍ଟ୍ରପତି ମ୍ୟାଡ଼ାମଙ୍କୁ ଦେଖା କଲେ, ରାଷ୍ଟ୍ରପତି ମ୍ୟାଡ଼ାମ ମଧ୍ୟ ତାଙ୍କ ସହିତ କଥା ହେଲେ। ତେବେ ଯାହାକୁ ନେଇ ସେ ଖୁସି ବ୍ୟକ୍ତ କରୁଛନ୍ତି, ଆଉ ବିଶେଷ ଭାବରେ କହୁଛନ୍ତି ଯେ ଇଏ ଗୋଟିଏ ବିରଳ ମୁହୂର୍ତ୍ତ ରହିଥିଲା, ଯାହା ସବୁଦିନ ପାଇଁ ତାଙ୍କ ଜୀବନର ଏ ଗୋଟିଏ ବିଶେଷ ମୁହୂର୍ତ୍ତ, ଯାହା ସବୁଦିନ ପାଇଁ ମନେ ରହିବ। ମୟୂରଭଞ୍ଜରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।